ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ ଇଜ୍ ଫନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି ଡିଷ୍ଟ୍ରିକ୍ଟ ଲିଗାଲ୍ ସର୍ଭିସ୍ ଅଥରିଟି ଭଦ୍ରକ ଏବଂ କୋରାପୁଟ ଜିଲ୍ଲାରେ। ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀ ଆବେଦନ କରିପାରିବେ। ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ ରହିଛି ପଦବୀଟା ନାଁ ରହିଛି ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ଏବଂ ଜୁନିୟର କ୍ଲର୍କ ପଦବୀ। ଭଦ୍ରକ ଜିଲ୍ଲାରେ ଦୁଇଟି ପଦବୀ ଖାଲି ରହିଛି। ଜୁନିୟର କ୍ଲର୍କରେ ଗୋଟେ ପଦବୀ ଅନରିଜର୍ଭରେ ଏବଂ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟରେ ଗୋଟେ ପଦବୀ ଏସ୍ଟିରେ ଖାଲି ରହିଛି। ଠିକ୍ ସେଭଳି କୋରାପୁଟ ଜିଲ୍ଲାରେ ସମସ୍ତ ତିନୋଟି ପଦବୀ ଖାଲି ରହିଛି। ଜୁନିୟର କ୍ଲର୍କରେ ଅନରିଜର୍ଭରେ ଗୋଟେ ପଦବୀ, ଅନରିଜର୍ଭ ଓମେନ୍ରେ ଗୋଟେ ପଦବୀ ଏବଂ ଏସ୍ସିବିସିରେ ଗୋଟେ ପଦବୀ ଖାଲି ରହିଛି। ସାଲାରୀ ରହିଛି 8,880 ଟଙ୍କା। ଦୁଇଟି ଜିଲ୍ଲାରେ ସାଲାରୀ ସେଇ ଏକା ହିଁ ରହିଛି 8,880 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଆଜି ସବଜେକ୍ଟ ପଢ଼ିଥିବା ଦରକାର। ପ୍ଲସ୍ ଟୁ ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର। ଟାଇପିଂ ସ୍ପିଡ୍ ଇଂଲିଶରେ 40 words per minute ଏବଂ ଓଡ଼ିଆରେ 20 words per minute ହୋଇଥିବା ଦରକାର। ଯଦି ଆପଣ ଭଦ୍ରକ ଜିଲ୍ଲା ପାଇଁ ଆବେଦନ କରୁଛନ୍ତି ତାହେଲେ ବୟସ 8 January 2019 ସୁଦ୍ଧା 18-32 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ଠିକ୍ ସେଭଳି ଯଦି କୋରାପୁଟ ଜିଲ୍ଲା ପାଇଁ ଆବେଦନ କରୁଛନ୍ତି ତାହେଲେ January 1, 2019 ସୁଦ୍ଧା 18-32 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଆପ୍ଲିକେସନ୍ ଫି ରହିଛି 100 ଟଙ୍କା, ଯାହାକୁ ଆପଣ ଟ୍ରେଜି ଚ୍ୟାନେଲ୍ ଆଗରେ ପେମେଣ୍ଟ କରିବାକୁ ପଡ଼ିବ। କେଉଁ ଆଡ୍ରେସ୍ରେ କରିବେ ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। SC/ST କ୍ୟାଣ୍ଡିଡେଟ୍କୁ କୌଣସି ଏକ୍ଜାମିନେସନ୍ ଫି ଦେବାର ଆବଶ୍ୟକତା ନାହିଁ। ସିଲେକ୍ସନ୍ ପ୍ରୋସିଜର୍ ଦୁଇଟି ଜିଲ୍ଲା ଏକା ରହିଛି। ଡିଟେଲ୍ସ ମୁଁ କହିଦେଉଛି। ରିଟର୍ନ ଏକ୍ଜାମ୍ ପ୍ରଥମେ ପାର୍ଟ 1 ରହିଛି। ଇଂଲିଶ୍ ରହିଛି 40 marks, ଆରିଥମେଟିକ୍ 30 marks ଏବଂ ଜେନେରାଲ୍ ନଲେଜ୍ ରହିଛି 30 marks। 3 ଘଣ୍ଟାର ସମୟ ରହିଛି। ପ୍ରତିଟି ସବଜେକ୍ଟ ମଧ୍ୟରେ 15 minute ବ୍ରେକ୍ ମଧ୍ୟ ଦିଆଯିବ। ପାର୍ଟ 2 ରହିଛି କମ୍ପ୍ୟୁଟର ପ୍ରାକ୍ଟିକାଲ୍ 50 marks, ଗୋଟେ ଘଣ୍ଟାର ସମୟ ଏବଂ କମ୍ପ୍ୟୁଟର ଟାଇପିଂ ଟେଷ୍ଟ 50 marks, 25 minute ସମୟ ରହିଛି। ସେଥିରେ ଆପଣ ଇଣ୍ଟରଭ୍ୟୁ ରହିଛି 50 marks। ଯେଉଁ କ୍ୟାଣ୍ଡିଡେଟ୍ ମାନେ ପାର୍ଟ 1 ଅଥବା ରିଟର୍ନ ଏକ୍ଜାମ୍ଟି କ୍ଲିୟର କରିବେ ସେମାନଙ୍କ କମ୍ପ୍ୟୁଟର ପ୍ରାକ୍ଟିକାଲ୍ ଏବଂ କମ୍ପ୍ୟୁଟର ଟାଇପିଂ ଟେଷ୍ଟ ପାଇଁ ଡକାଯିବ। ଏହି ରାଉଣ୍ଡଟି କ୍ଲିୟର କରିବା ପରେ ସେଥିରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଡିଟେଲ୍ ସିଲାବସ୍ ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଭଦ୍ରକ ଜିଲ୍ଲା ପାଇଁ କିପରି ଆବେଦନ କରିବେ ତାହା କହିଦେଉଛି। ଆବେଦନ କରିବା ପାଇଁ ଭଦ୍ରକ ଜିଲ୍ଲାର ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଅର୍ଥାତ୍ 10ମ, +2 ଏବଂ DCA ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ଟ୍ରେଜରୀ ଚାଲାଣର ଓରିଜିନାଲ୍ କପି, ତା ସହିତ 2 ପାସପୋର୍ଟ ସାଇଜ୍ ରିସେଣ୍ଟ ଫଟୋଗ୍ରାଫ୍, 2 ଏନ୍ଭଲପ୍, ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ ଏବଂ ଷ୍ଟାମ୍ପ ମଧ୍ୟ ଲଗାଇବେ, କାରଣ ସେ ଏନ୍ଭଲପ୍ରେ ଆପଣ କଲ୍ ଲେଟର୍ ପରବର୍ତ୍ତୀ ସମୟରେ ପଠାଯିବ। ତା ସହିତ କାଷ୍ଟ ସାର୍ଟିଫିକେଟ୍, 2 କ୍ୟାରେକ୍ଟର ସାର୍ଟିଫିକେଟ୍, ଏସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର୍ କରିବେ। ଏସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣ ବାଇ ପୋଷ୍ଟ ପଠାଇପାରିବେ ଅଥବା ଅଫିସିଆଲ ଆୱାର ଯାଇ ମଧ୍ୟ ଅଫିସରେ ଦାଖଲ କରିପାରିବେ। ଆଡ୍ରେସ୍ଟି ହେଉଛି ଟୁ ଦ ଅଫିସ୍ ଅଫ୍ ଦ ଚେୟାରମ୍ୟାନ୍, ଡିଷ୍ଟ୍ରିକ୍ଟ ଲିଗାଲ୍ ସର୍ଭିସ୍ ଅଥରିଟି ଭଦ୍ରକ। ଏହି ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି 28 January 2019 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ଠିକ୍ ସେଭଳି ଯଦି କୋରାପୁଟ ଜିଲ୍ଲା ପାଇଁ ଆବେଦନ କରୁଛନ୍ତି ତାହେଲେ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ରେ ରହିଛି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, 10ମ, +2, DCA ସାର୍ଟିଫିକେଟ୍, ମାର୍କସିଟ୍ର ଜେରକ୍ସ କପି, ଟ୍ରେଜରୀ ଚାଲାଣର ଓରିଜିନାଲ୍ କପି, 3 ପାସପୋର୍ଟ ସାଇଜ୍ ରିସେଣ୍ଟ ଫଟୋଗ୍ରାଫ୍, 2 ଏନ୍ଭଲପ୍, ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ ଏବଂ 25 ଷ୍ଟାମ୍ପ ଲଗାଇବେ, ତା ସହିତ କାଷ୍ଟ ସାର୍ଟିଫିକେଟ୍, 2 କ୍ୟାରେକ୍ଟର ସାର୍ଟିଫିକେଟ୍, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର୍ କରିବେ। ଏସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣ ବାଇ ରେଜିଷ୍ଟ୍ରି ପୋଷ୍ଟ ପଠାଇବେ ଅଥବା ଅଫିସିଆଲ୍ ଆୱାର ଯାଇ ଅଫିସରେ ଦାଖଲ କରିପାରିବେ। ଆଡ୍ରେସ୍ଟି ହେଉଛି ଟୁ ଦ ଅଫିସ୍ ଅଫ୍ ଦ ଚେୟାରମ୍ୟାନ୍, ଡିଷ୍ଟ୍ରିକ୍ଟ ଲିଗାଲ୍ ସର୍ଭିସ୍ ଅଥରିଟି କୋରାପୁଟ, ପିନ୍କୋଡ୍ ହେଉଛି 7640001। ଏହି ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି 10 February 2019 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ 2 PDF ଲିଙ୍କ୍ଟି ପାଇବେ ଏବଂ ଯେଉଁ ଏନ୍ଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ ତା ଉପରେ ଲେଖିବେ ଆପ୍ଲିକେସନ୍ ଫର୍ ଦ ପୋଷ୍ଟ ଅଫ୍ ଜୁନିୟର କ୍ଲର୍କ / ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ। ପିଡ଼ିଏଫ୍କୁ ଡାଉନଲୋଡ଼୍ କରନ୍ତୁ ଏବଂ ପଦବୀ ପାଇଁ ଆବେଦନ କରନ୍ତୁ। ଯଦି ଆପଣ 2 ଜିଲ୍ଲା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ 2 ସେପାରେଟ୍ ଅର୍ଥାତ ଭିନ୍ନ ଭିନ୍ନ ଆପ୍ଲିକେସନ୍ ଫର୍ମ ପଠାଇବାକୁ ପଡ଼ିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନ୍ଷ୍ଟାଗ୍ରାମ୍ରେ ଆପଣ ଚ୍ୟାନେଲ୍କୁ ଫଲୋ କରିପାରିବେ। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଇନ୍ଷ୍ଟାଗ୍ରାମ୍ ଲିଙ୍କ୍ଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।